Hello everyone, good morning. ତ ଆଜି ହେଉଛି ବୁଧବାର। ମୁଁ ମୋର ସକାଳର ଆରମ୍ଭ ମୁଁ ଗରମ ଗରମ ଚାରୁ ଆରମ୍ଭ କରିଦେଇଛି। ତ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ ଟିକେ ଇପି ବନେଇକି ଖାଇଛି। ତ ମୋତେ ଇପି ଆକ୍ଚୁଆଲି ମୋର ପସନ୍ଦ ନୁହେଁ, ହେଲେ ବି ପିଲାମାନେ କେହି ନାହାନ୍ତି ଘରେ, ତ ମୋତେ ବନେଇକି ହିଁ ଖାଇବାର ଥିଲା, ନଷ୍ଟ ହେଇଯିବ ନହେଲେ। ତ ମୋତେ ତ ଇପି ମାନେ କେମିତି କିଏ ବନାନ୍ତି ମୁଁ ଜାଣିନି। ମୁଁ ତ ଏଇ ପ୍ରୋସେସ୍ରେ ଫାଷ୍ଟ ମୁଁ ଗ୍ୟାସ୍ରେ ପାଣି ଗରମ କରିଦେଲି। ଗରମ ପାଣିରେ ମୁଁ ଏଇଠି ହିଁ ଦେଖନ୍ତୁ ଇପିକି ପକେଇକି ତାକୁ ମାନେ ଚାମଚରେ ମାନେ କୁଟି କୁଟି ଦେଇକି ଗୁଣ୍ଡ ଗୁଣ୍ଡ କରିଦେଲି। ତାପରେ ଏଠି ମୁଁ ସିଝିଗଲା ବି ଇପି ମସଲା ଆଡ଼୍ କରିଦେଲି। ଇପି ମସଲା ଆଡ଼୍ କଲା ପରେ ଦେଖନ୍ତୁ ଯେଉଁ ପାଣିଟା ରହୁଛି ଶୁଖା ଶୁଖା ହେଇଗଲା ପରେ ଏଠି ପ୍ରସ୍ତୁତ ହେଇଗଲା ମୋର ଇପି। ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ଗରମ ଗରମ ଇପିକି ବ୍ରେକଫାଷ୍ଟରେ ଖାଇଲି। ଖାଇସାରିଲା ପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କଲି। ଖାଇସାରିଲା ପରେ ମୁଁ ଲଞ୍ଚ ରେଡ଼ି କରିବି। ତ ଏଇଠି ମୁଁ ଆଜି ଲଞ୍ଚରେ ବନେଇଛି ଆମର ଭାତ ଆଉ କୋଳଥ ଡାଲି, କୋବି ଭଜା, ମୂଳା ଭଜା ଆଉ ମୋର ଫେଭରାଇଟ୍ ସନ୍ତୁଳା। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ଖାଇବା ଷ୍ଟାର୍ଟ କରୁଛି। ଆଉ ମୋର ଫେଭରାଇଟ୍ ମୋତେ ସନ୍ତୁଳା ଆକ୍ଚୁଆଲି ଭଲ ଲାଗେ, ତା ଛଡ଼ା ଆଉ କିଛି ଭଲ ଲାଗେନି। ଦେଖନ୍ତୁ, ତ ଏଇପରି ଭାବରେ ମୁଁ ମୋ ଦିନଟି ଶେଷ କରିଥିଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, bye bye, good night, love you all.